ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କଥାରେ ଅଛି, ସ୍ତ୍ରୀ ଲୋକକୁ କେବେ ବୟସ ପଚାରିବନି କି ପୁରୁଷ ଲୋକକୁ ଚାକିରିର ଦରମା କେବେ ପଚାରିବନି। ଏମିତି ବସ୍ରେ ଦୁଇଟା ସ୍ତ୍ରୀ ଲୋକ ଝଗଡ଼ା ହେଉଥିଲେ। ଝଗଡ଼ାରେ ଗୋଟେ ସ୍ତ୍ରୀ ସିଟ୍ ପାଇଁ ବୋଲି କହୁଛି, "ମୁଁ ବସିବି।" ଆଉ ଗୋଟେ ସ୍ତ୍ରୀ କହୁଛି, "ମୁଁ ବସିବି।" ତ କଣ୍ଡକ୍ଟର ଆସିଲା, "କ'ଣ ଅସୁବିଧା ହେଇଛି? କାହିଁକି ଝଗଡ଼ା କରୁଛ?" ସେ କହିଲା, "ନାଇଁ, ମୁଁ ବସିବି ସିଟ୍, ମୁଁ ଆଗ ଆସିଛି।" ସେ କହୁଛି, "ମୁଁ ବସିବି ମୋ ସିଟ୍ ଆଗ, ମୁଁ ଆସିଛି।" ତାପରେ କଣ୍ଡକ୍ଟର କହିଲା, "ଯାହାର ବୟସ ଅଧିକା ସିଏ ବସନ୍ତୁ।" ତାପରେ ଆଉ କେହି ବି ବସିଲେନି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କେମିତି ଆମମାନେ ଦିନ ପରେ ଦିନ ଆମେ କେମିତି ଚାଲିଛନ୍ତି, କେଉଁ ସଭ୍ୟତାକୁ ଗ୍ରହଣ କରୁଛନ୍ତି, କେଉଁ କଲଚରକୁ ଗ୍ରହଣ କରୁଛନ୍ତି। ଯେମିତି ଭାଲେଣ୍ଟାଇନ୍ ଡେ ପ୍ରେମର ଗୋଟେ ପ୍ରତୀକ। ଭାରତରେ କିଛି ଲୋକ ଏହାକୁ ଅପୋଜ କରୁଛନ୍ତି, ଆଉ କିଛି ଲୋକ, ବେସିକାଲି ଯୁବ ସମାଜ, ଏହାକୁ ଆପଣେଇ ନେଉଛନ୍ତି। ତ ଭାଲେଣ୍ଟାଇନ୍ ଡେ ଦିନ ଅଛି ନିୟମ କି ରେଡ୍ ରୋଜ୍ ଦେଇ ନିଜର ପସନ୍ଦିଆ ଝିଅକୁ ଆପଣ ପ୍ରପୋଜ୍ କରିବେ କି ପୁଅକୁ ପ୍ରପୋଜ୍ କରିପାରିବେ। ସେଦିନ ମାର୍କେଟରେ ଗୋଲାପ ଫୁଲର ଚାହିଦା ବହୁତ। ସବୁଆଡ଼େ ଗୋଲାପ ଫୁଲ ବହୁତ ବିକ୍ରି ହୁଏ। ତ ଜଣେ ଯୁବକ ସକାଳୁ ପାର୍ଲର ଯାଇ ପୁରା ଫ୍ରେଶ୍ ହେଇ, ସଜବାଜ ହେଇ ବାହାରିଗଲା। ସେତେବେଳେ ମାର୍କେଟରେ ଗୋଲାପ ଫୁଲ ସରିଯାଇଛି। ସେ ଚାରିଆଡ଼େ ବୁଲିକି ଖୋଜିଲା ଗୋଲାପ ଫୁଲ, କେଉଁଠି ବି ଗୋଲାପ ଫୁଲ ତାକୁ ମିଳିଲାନି। ତାପରେ ସେ କ'ଣ କଲା? ଯେଉଁ ଡୁପ୍ଲିକେଟ୍ ଗୋଲାପ ଫୁଲ, ଯେଉଁଟା ପ୍ଲାଷ୍ଟିକରେ ତିଆରି, ସେଇ ଗୋଲାପ ଫୁଲ, ଯାହା ହଉ, ଏଇ ଗୋଲାପ ଫୁଲ ତ ଅରିଜିନାଲ ଭଳିଆ ଦେଖାଯାଉଛି, ଆକୁ କିଣିନି। କିଣି ନେଲା। ତାପରେ ପୁଣି ଖୋଜିଲା ପ୍ରେମିକ। ଚାରିଆଡ଼େ ଝିଅ ଖୋଜିଲା, କେଉଁଠି ବି ଝିଅ ପାଇଲାନି। ସକାଳଠୁ ସନ୍ଧ୍ୟା ଭାରି ମନକୁ ଦୋଷ ଦେଲା, ଭାଗ୍ୟକୁ ଦୋଷ ଦେଲା। ପୁଣି ଘରକୁ ଫେରିବି କହିଲା ବେଳେ ଗୋଟିଏ ଛକା ତାକୁ ଦେଖିଲା। ତ ଯାହା ହଉ, ଇଏ ବି ତ ବହୁତ ସୁନ୍ଦର ଦେଖାଯାଉଛି, ଝିଅ ନ ମିଳିଲେ ନାହିଁ, ଆକୁ ଯାଇକି ଦିଏ। ତ ଗଲା, "Will you become my Valentine?" କହିକି ଫୁଲଟା ବଢ଼େଇ ଦେଲା। ଛକାଟା ଭାରି ଖୁସି। କହିଲା, "କିଏ ତ ମୋତେ ଦେଇନାହାନ୍ତି, ଯାହା ହଉ ଇଏ ତ ଦେଇଛି। ପୁଅ ବି ଭଲ ଦେଖାଯାଉଛି, ଆଠୁ ମୁଁ ନେଇଯାଏ।" ଗଲା, ଫୁଲକୁ ନେଇ ଶୁଙ୍ଘିଲା। ତାପରେ କହିଲା, "ଇଏ ତ ନକଲି।" ସେ ଲୋକଟା କହିଲା, "ତୁ କେଉଁ ଅସଲି କି?" ତ ଫ୍ରେଣ୍ଡସ୍, ଯେମିତି ଆଜିକାଲି ଚାଲିଛି ଟ୍ରେଣ୍ଡ, ଯେଉଁ ଭଳିଆ ଟ୍ରେଣ୍ଡ ଚାଲିଛି, ସ୍ୱାମୀ ସ୍ତ୍ରୀ ଝଗଡ଼ା ନହେଲେ ସେମାନେ ରହିପାରିବେନି। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ, ଯାଇ କୋର୍ଟରେ ପହଞ୍ଚିଲେ। କୋର୍ଟରେ ଯେତେବେଳେ ପହଞ୍ଚିଲେ, ଓକିଲ କହିଲା, "ଠିକ୍ ଅଛି, ତୁମେ ଝଗଡ଼ା ହେଇଛ, ତୁମେ ଅଲଗା ହେବା ପାଇଁ ଚାହୁଁଛ, ସବୁ ଜିନିଷ ତୁମର ଅଧା ଅଧା ହେଇଯିବ, 50-50।" ଆଜ୍ଞା, ତିନିଟା ପୁଅ ଝିଅ ତାଙ୍କର। ଯେତେବେଳେ ସବୁ ଜିନିଷ ବାଣ୍ଟିଲା ତାଙ୍କ ଭିତରେ, ପୁଅ ଝିଅର ଟାଇମ୍ ଆସିଲା। ପୁଅ ଝିଅ ଆସିଲା, କହିଲେ, "ଆକୁ ବି ଅଧା ଅଧା କରିଦିଅ।" "ଠିକ୍ ଅଛି, ତିନିଟା, ଗୋଟେ ଗୋଟେ ତ ପଡ଼ିବ, ଆଉ ଗୋଟେ କିଏ ହେଲେ ଏକ୍ସଟ୍ରା ରଖିନିଅ।" କହିଲା, "ନା, ଆଉ କିଏ ରଖି ହେବନି, ଅଧା ଅଧା।" "ତାହେଲେ ତାକୁ ଅଧା କାଟିକି ଅଧା ଅଧା କରିଦିଅ।" କିଏ ନାରାଜ ହେଲେ। ତାପରେ ସେ କହିଲେ, "ଆମେ ନେକ୍ସଟ ଇୟର୍ ଆସିବୁ ଆଉ ଗୋଟେ କରିକି, ତାପରେ ଅଲଗା ହେବୁ।" ପଳେଇଗଲେ। ପୁଣି ନେକ୍ସଟ ଇୟର୍ ଆସିଲେ ଯେତେବେଳେ, ଜୁଡ଼ୁବା ହେଇଗଲା। ତ ଦେଖନ୍ତୁ, ସମ୍ପର୍କ ଯଦି ବଞ୍ଚିବାର ଥିବ, ଆପଣ ଯେତେ ଚେଷ୍ଟା କଲେ ବି ଅଲଗା ହେବା ପାଇଁ କେବେ ବି ଅଲଗା ହେଇପାରିବେନି। ସେମିତି ଗୋଟେ କବି ସମ୍ମିଳନୀ ଚାଲିଥିଲା। କବି ସମ୍ମିଳନୀରେ କବି ଗୋଟେ ଲମ୍ବା କବିତାଟେ ଶୁଣେଇଲେ। ଜଣେ 85 ବର୍ଷର ବୟସ୍କ ବୃଦ୍ଧ ବ୍ୟକ୍ତି ବସିଥିଲା। ତାର ଏତେ ଲମ୍ବା କବିତା ଶୁଣେଇଲେ, ଏତେ ଲମ୍ବା କବିତା ଶୁଣେଇଲେ ଯେ ସେ ବସି ବସି ତାର ଡେଥ୍ ହେଇଗଲା। କଥାଟା ଯାଇକି କୋର୍ଟରେ ପହଞ୍ଚିଲା। କୋର୍ଟରେ କହିଲେ, "ଏତେ ଲମ୍ବା କବିତା ଶୁଣେଇବାରୁ ଆଜି ମୋର ବାପାଙ୍କର ଡେଥ୍ ହେଲା।" ଜଜ୍ ସାହେବ କହିଲା, "ଏଇଟା ତ ବହୁତ ବଡ଼ ହିନିୟସ୍ କ୍ରାଇମ୍। ଆ ପାଇଁ ମୃତ୍ୟୁଦଣ୍ଡ ଦିଆଯିବ। ତାହେଲେ କବି, ଯଦି ମୃତ୍ୟୁଦଣ୍ଡ ତୁମେ ପାଇବ, ତାହେଲେ ତାହା ପୂର୍ବରୁ ଶେଷ ଇଚ୍ଛା କ'ଣ? କବି କହିଲା, ଯେଉଁ କବିତାଟା ମୁଁ ତାକୁ ଶୁଣେଇଥିଲି ଜଜ୍ ସାହେବ, ସେ କବିତା ଆଉ ସରିନି। ମୁଁ ଆପଣଙ୍କୁ ସେ କବିତା ଶୁଣେଇବାକୁ ଚାହୁଁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋ କଥା ଆପଣମାନଙ୍କ ହୃଦୟକୁ କୌଣସି କୋଣକୁ ଯଦି ସ୍ପର୍ଶ କରିଥିବ, ତାହେଲେ ମୋତେ ଭିଡ଼ିଓ କେମିତି ବନୁଛି ତା ଉପରେ ମୋତେ କମେଣ୍ଟ କରନ୍ତୁ। କେଉଁଠି ଇମ୍ପ୍ରୁଭ୍ କରିବାର ଅଛି ତା ଉପରେ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।